ପ୍ରଥମ ଥର ପାଇଁ ଏଆଇ କ୍ୟାମେରା ମାଧ୍ୟମରେ ହେବ ମ୍ୟାଟ୍ରିକ୍ ପରୀକ୍ଷାର ୱେବକାଷ୍ଟିଂ। ଷ୍ଟ୍ରଙ୍ଗ ରୁମ୍, ଡିଇଓ ଅଫିସ ସହ ପରୀକ୍ଷା ହଲ୍ରେ ଲାଗିବ ଏଆଇ କ୍ୟାମେରା। ଏଆଇ କ୍ୟାମେରା ଅପରେଟିଂ ପାଇଁ କମାଣ୍ଡ ରୁମ୍ରେ ରହିବେ 7ରୁ 8 ଜଣ କର୍ମଚାରୀ। ପରୀକ୍ଷାରେ କୌଣସି ତ୍ରୁଟି ପରିଲକ୍ଷିତ ହେଲେ କମାଣ୍ଡ ରୁମ୍କୁ ଜଣାଇବ ଏଆଇ କ୍ୟାମେରା। ଏହାସହ ପ୍ରତିଟି ସମ୍ବେଦନଶୀଳ ପରୀକ୍ଷା କେନ୍ଦ୍ରରେ ବି ସିସିଟିଭି କ୍ୟାମେରା ବ୍ୟବସ୍ଥା କରାଯିବ। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ମାଧ୍ୟମିକ ଶିକ୍ଷା ପରିଷଦ କର୍ତ୍ତୃପକ୍ଷ। ଆସନ୍ତା ଫେବୃଆରୀ 20ରୁ ଆରମ୍ଭ ହୋଇ ମାର୍ଚ୍ଚ 4 ତାରିଖ ପର୍ଯ୍ୟନ୍ତ ଚାଲିବ ମ୍ୟାଟ୍ରିକ୍ ପରୀକ୍ଷା। ପ୍ରଥମ ଦିନ ଅର୍ଥାତ୍ ଫେବୃଆରୀ 20ରେ ଓଡ଼ିଆ, 23ରେ ଇଂରାଜୀ ଏବଂ 26 ତାରିଖରେ ହେବ ଗଣିତ ପରୀକ୍ଷା। ସେହିପରି 28ରେ ହିନ୍ଦୀ ବା ସଂସ୍କୃତ, ମାର୍ଚ୍ଚ 2ରେ ବିଜ୍ଞାନ ଓ 4ରେ ହେବ ସାମାଜିକ ବିଜ୍ଞାନ ପରୀକ୍ଷା। ସବୁଦିନ ସକାଳ 9ଟାରେ ଗୋଟିଏ ସିଟିଂରେ ପରୀକ୍ଷା ଅନୁଷ୍ଠିତ ହେବ। ଚଳିତ ବର୍ଷ 2991ଟି କେନ୍ଦ୍ରରେ ପରୀକ୍ଷା ଦେବେ 5,51,611 ଜଣ ପରୀକ୍ଷାର୍ଥୀ। ପରୀକ୍ଷା ଆରମ୍ଭ ହେବାର ମାତ୍ର 2 ଘଣ୍ଟା ପୂର୍ବରୁ ପ୍ରଶ୍ନପତ୍ର ପଠାଇବ ବୋର୍ଡ। ସ୍କୁଲ କୋଡ୍ ଆଇଡି ଓ ପାସୱାର୍ଡ ଜରିଆରେ ପ୍ରଶ୍ନପତ୍ର ଡାଉନଲୋଡ୍ କରିବେ ସ୍କୁଲ କର୍ତ୍ତୃପକ୍ଷ। ପରୀକ୍ଷା ପରେ ମାର୍ଚ୍ଚ 15ରୁ ମ୍ୟାଟ୍ରିକ୍ ଖାତା ଦେଖା ଆରମ୍ଭ ହେବ ବୋଲି ସୂଚନା ମିଳିଛି। ରାଜ୍ୟରେ ବିଶେଷ କରି ମ୍ୟାଟ୍ରିକ୍ ପରୀକ୍ଷାରେ ଅନେକ ସ୍ଥାନରେ କପି ହେଉଥିବା ଅଭିଯୋଗ ଆସିଥାଏ, ଯାହାକୁ ନେଇ ଚିନ୍ତାରେ ରହିଥାନ୍ତି ବୋର୍ଡ କର୍ତ୍ତୃପକ୍ଷ। ଖାସ୍ ଏଥିପାଇଁ ଚଳିତ ଥର ପ୍ରଥମ କରି ଅତ୍ୟାଧୁନିକ ଏଆଇଟି ଟେକ୍ନୋଲୋଜି ମାଧ୍ୟମରେ ପରୀକ୍ଷାର ମନିଟରିଂ କରାଯିବାକୁ ନିଷ୍ପତ୍ତି ନିଆଯାଇଛି, ଯାହାଦ୍ୱାରା କପିକୁ ରୋକାଯାଇପାରିବ ବୋଲି କହିଛନ୍ତି ବୋର୍ଡ କର୍ତ୍ତୃପକ୍ଷ। ବ୍ୟୁରୋ ରିପୋର୍ଟ, ଜିହ୍ୱା ନ୍ୟୁଜ୍।